तो गाइस देखो ये चली छि हमर यूनिफॉर्म रो चेक चली छि रे देबा डांस प्रोग्राम तो चलो देखो छि टिकट एंटरटेन रो एकटी करा हबा देखो चला तो देखो दन केना केना बा का बाकी बस छि चलो साउंड कि स्लो लिखिना ना चलो गाइस फिलहाल इवर नजारा अंत आज देख आउ किए ना आसबार तेज जगह बाकी जार से कैंप मन गाड़ी आउ ये आम गाड़मा बाकी इतक पिला अच्छे देख पूरा टोटाल यहाँ गोटे कलेज पिलाना सब सब फ्रेश फ्रेश हाँ तार बाद रिपोर्टिंग हाँ बाकी सब बस देख कथबार्ता चलती कार कड़ असुविधा अच्छे बाकी देख कैंत अच्छे आउ इे देख पूरा मस्त भ्यू अच्छे ଇଆଦେ ଆମେ ସବୁ ଫ୍ରେସ୍ ହେଇକିନା ବାକି ଇଆଦେ ସବୁ ଜାଗାରେ ବସିଛନ୍ ଆଉ ଚାଲ ସବୁ ରେଡ଼ି ହେବା ବାକି ଦେଖ ଏତିକି ଆଉ ବାକିଟା ଗାଧଉଛନ୍ ଏଇଟା ସବୁ ପିଲାମାନେ ଆଉ ନାଲି ଇଆଦେ ରେଡ଼ି ହେଇସାରିଲୁ ଆଉ ବାକି ଚାର୍ଜ ନାହିଁ ନା ମୋବାଇଲ୍ର ଯେନ୍ଟାକି କାଲି ନୁ ଚାର୍ଜ ନାହିଁ ଟ୍ରେନ୍ରେ ନାହିଁ ବସିଥାଏ ବାକି ସବୁ ରେଡ଼ି ହେଲା ନା ଦେଖ ସବୁ ପୁରା ଜାରାଡ଼େ ସେ ରୁବନ୍ ସାର୍ ବାକି ସବୁ ରେଡ଼ି ହେଉଛନ୍ ଗୋଟେ ହଲ୍ ନାହିଁ ବାକି ଏବେ ଯିମା ଏବେ ରେଜିଷ୍ଟ୍ରେସନ୍ ହେବା ଆଉ ତାର ବାଦ ଆମକୁ କ୍ୟାମ୍ପ ଦେବେ ସବୁ ଦେଖେଇବେ ହେଲା ଯଦି ମୋବାଇଲ୍ ଚାର୍ଜ ହେଲା ତୋର ତ ଦେଖେଇବି ବାକି ଚାର୍ଜ ନଥିଲେ ନାଇଁ ଦେଖେଇପାରେ ନା କାହିଁକି ବୋଲେ 18% ଚାର୍ଜ ଅଛି ଆଉ ଏଇ ଜାଗା ନା କେମିତି ବୋର୍ଡ଼ ଫୋର୍ଡ଼ ବି ନାଇଁ ନା ଚାର୍ଜ କରିବା ଲାଗି ତ ହେଟା ଗୋଟେ ଅସୁବିଧା ଅଛି ତ ଦେଖୁ କାଣା ହେଉଛି ସବୁ କିଛି ଦେଖେଇବେ ହେଲା ବାକି ଦେଖେଇବାକୁ ଚେଷ୍ଟା ତ କରମି ତ ଚାଲ ଆମେ ଯିବା ସେ ଜାଗାକେ ଆଉ ତାର ବାଦ ଦେଖୁଛୁ ଏତେ ସବୁ ଖାନା ପିନା ଖୋଲୁ ଆଉ ଏବେ ଏଇ ଜାଗା ନଛୁ ବୋଲେ କାଉଣ୍ଟର ଖୋଲିଲା କି ନାହିଁ ବୋଲେ ସବୁ ଘିନମା ସାମାନ ପତ୍ର ଯେଟା ନାଇଁ ନା ତ ବାକି ଚାଲ ଆଉ ଏବେ ହେବା ଆମର ରେଜିଷ୍ଟ୍ରେସନ ଯେନ୍ଟାକି ଆଉ ଟିକେ ପରେ ହେଇଯିବା ସେ ଟାଇମ୍ରେ ବ୍ୟାଟିଂ ହେଲା ବାକି ଏବେ ନା ଖାଇକିରି ଆସିଲୁ ଆଉ ଏଇ ଜାଗା ନଛୁ କାଉଣ୍ଟର କେନ୍ତା ଖୋଲିଲା ସିଧା ଏଇ ଜାଗା ଆସିଲୁ ବୋଲେ ଏଇଟା ବେଲ୍ଟ ଆଉ କେବ୍ ନାଇଁ ଥାଏ ସେଥିଲାଗି ତ ଚାଲ ଆଉ ଯେନ୍ ଯେନ୍ ଭାଇମାନେ ବି ଭିଡ଼ିଓ ଦେଖୁଛ ଆଉ କେମ୍ କାଇଛ ଲାଇକ୍ କରିଦେବ ହେଲା ଚାଲ ଫାଇନାଲି ଇଆଦେ ଆଉ ଥରେ ବସିଲୁ ନା ରେଜିଷ୍ଟ୍ରେସନ କରିବା ଲାଗି ବାକି ସବୁ ଲୋକ ଦେଖ ଏଇଟା ଆମର କଲେଜଟା ବାକି ବସିଛନ୍ ଦେଖୁ ଜେଲାରୁ କେତେ ପିଲା ଅଛନ୍ ଯେ ସିଆଡ଼େ ବସିଛନ୍ ଭାଇମାନେ ଆଉ ଇଆଡ଼େ ଆମର ରେଞ୍ଜର ମାନେ ସବୁ ଏନ୍ତା ଅଛି ଦେଖ ଆଉ ବାକି ପଛେ ବାଟ ମାରିଲା ପଛେ ଦେଖୁଛି ରେଜିଷ୍ଟ୍ରେସନ କରିସାରିଲା ଆଉ କାଣା କାଣା କରିବୁ ସବୁ କିଛି ଲେଖିବି ବାକି ସିଆଡ଼େ ଆମର ସବୁ ଭାଇମାନେ ଅଛନ୍ ଦୀପକ ରାଣା ସବୁ ଏକ ତ ଗାଇସ୍ ଦେଖ ଏଇଟା ଚାଲିଛି ଆମର ୟୁନିଫର୍ମର ଚେକ୍ ଚାଲିଛି ରା ଆଉ ଆମର ସରିଗଲା ନା ବାକି ବସିଛି ସବୁ ଏଇ ଜାଗା ନା ଆଉ ଆମର ସରିଗଲା ନା ସବୁ କିଛି ତ ଏଇ ଜାଗା ନ ବସିଛୁ ଭାଇ ତ ପୁରା ଲାଜେ ଲାଜେ ଲୁକେଇ ଦେଉଛନ୍ ଇଆଡ଼େ ନକୁଲ ଭାଇ ଇଆଡ଼େ ମୁନା ବାକି ସବୁଆଡ଼େ ବସିଛନ୍ ପିଲାମାନେ ଦେଖ ବହୁତ ସାରା ଡର ବି ବହୁତ ଲାଗୁଛି ଦେଖବା ଯେନ୍ ସେଟା ମ୍ୟାନେଜ୍ କର୍ମା ଆଉ ଫାଇନାଲି ଇଆଡ଼େ ଖାଇବା ଲାଗି ଦେଲେ ବାକି ସବୁ ଲୋକ ଖାଉଛନ୍ ଦେଖ ଦୀପକ କାଶି ମୁନା ସୁଜିତ ଆଉ ସବୁ ଖାଉଛନ୍ ନାଇଁ ଭାଇମାନେ ଦେଖ ସବୁ ତ ଦେଖ ଏନ୍ତା ବସିଛନ୍ ତ ଚାଲ ଆମେ ବି ଖାଇମା ଆଉ ତାର ବାଦ ଭେଟମା ତ ଏ ଜାଗାରେ ଭାଇ ବସିଛନ୍ ତ ଚାଲ ସେଟା ଖାଇସାରିଲେ ଭେଟିମି ଆଉ କାଣା କାଣା ଆକ୍ଟିଭିଟି ହେବା ସବୁ କିଛି ଦେଖେଇବେ ହେଲା ଚାଲ ଇଆଦେ ଏବେ ଆମର ସେ ଫାୟାର୍ର କାହିଁରେ ଗୋଟେ ତ ସେଦିନକୁ ଯିମା ବାକି ଇଆଦେ ସବୁ ଜାଗାରେ ଶୁଇଛନ୍ ଆମର ଭାଇମାନେ ସବୁ ତ ବାକି ଏଡ଼ିଟ୍ କରିବା ଲାଗି ଟାଇମ୍ ନାଇଁ ମିଲ୍ବାର୍ ସେଥିଲାଗି ମୁଁ ବ୍ଲଗ୍ ଟିକେ ଏଡ଼ିଟ୍ ନାଇଁ କରିପାର୍ବା ବାକି ଇଟା ଆମର କାଶିଦା ନକୁଲ ଭାଇ ଆଉ କାଶି ଆଉ ଥରେ ଏଇବାର ପଳାଇ ଆସିଲା ମଣ୍ଟୁ ବାକି ପୁରା ମଜା ଲାଗୁଛି ବହୁତ ମଜା ଲାଗୁଛି ହେଲେ ବୁଲାବୁଲି କରିବା ଲାଗି ଟାଇମ୍ ନାଇଁ ମିଳେ ଶିବୁ ଦେଖ ଆମେ ପୁରା ସକାଳୁ ପୁରା ଫୁଲ ୟୁନିଫର୍ମରେ ନା ଅଛୁ ଟୋଟାଲି ଆମେ ନା କାଢ଼ବାର ଖାଇଲୁ ଆଉ ଏଇଟା କଲୁ ବେଶୀ ବିଜାର ଲାଗୁଛି ଆଉ କଲଚରାଲ ପ୍ରୋଗ୍ରାମ ଅଛି ସେଇଟା ବି ଦେଖେଇବି ବାକି ଏଡ଼ିଟ୍ ନାଇଁ କରିପାରିବା ସେଟା ଗାଁକେ ଗଲେ ନା ଡାଲମା ଭିଡ଼ିଓ ବାକି ଷ୍ଟୋରେଜ ପ୍ୟାକ୍ ହେଲେ ଦେଖେଇପାରିବି ନା କହିନାଇପାରେ ବାକି ଚାଲ କାଣା କାଣା ପ୍ରୋଗ୍ରାମ ହେବା ସବୁ କିଛି ଦେଖେଇବି ଇଆଦେ ତ ଆଉ ଥରେ ଯିମୁ ସେନକ ଖାନା ପିନା କଲୁ ତ ଚାଲ ଇଆଦେ ଡ୍ୟାନ୍ସ ଟିକେ ଶିଖମା ବେଲେ କଲାହାଣ୍ଡିରୁ ଆସିଛି ଯେହେତୁ ଡ୍ୟାନ୍ସ ଦେଖେଇବାକୁ ପଡ଼ବା ନା ତ ସେଇଟା ବି ଦେଖେଇବି କେନ୍ତା କରିବୁ କାଣା A few moments later. ଶାନ୍ତିର ବାର୍ତ୍ତା ନେଇ ଆଜିର ଏଇ ଶିବିରାଗ୍ନିରେ ଦୁନିଆର ସମସ୍ତ ଅଶାନ୍ତିକୁ ଜଳି ପଡ଼ି ପ୍ରତିବିତ କରୁଛି ଶିବିରାଗ୍ନିରେ ଅଧର୍ମକୁ ଜଳି ପଡ଼ି ପ୍ରତିବିତ କରୁଛି
डांस प्रोग्राम तो चलो देखो टी एंटरटेन टी करा देखो चल तो देखो तो केंदा केंदा बा काम बाकी बस चलो साउंड किस लोल केंदा ना चल डांस चप्पल आर पिंधिकर पला सर के लिए A few moments later. I hope guys, आज के वीडियो में आपको लाइक तो आप और लाइक तो लाइक कर दो, शेयर कर दो, और चैनल के लिए सब्सक्राइब कर दो. बाकी जितने भी जाना देखे हुए सब कुछ देखेली और काणा काणा से सब कुछ देखेली पूरा प्रॉपर वीडियो गोटे बनवा के बेस्टा जेनटा कि आम वीडियो बनवा टोटाली ही चांस ना मिली जो जिते भी देखी आडजस्ट कर नब बाकी देखु के शोचु कि देख सब भाई मैंने शोचन गोटे देख फाइनाली यार सीमा ना बाकी सब लोग गले ना आउ सब तो सरीगला ना या तो ये जगह ना सब देख तो सबके देखु बैक कैमेरा ना आई होप आजे आज भी भल लगे भल लगे लाइक करब शेयर करब चैनल सब्सक्राइब करब तो मिल पार नुआ भिडियो के नुआ जगह बाय बाय टाटा टेक केयर.